ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଏଇଟା ହେଉଛି ମୋର ପ୍ରଥମ ଭିଡ଼ିଓ। ମୋ ଚ୍ୟାନେଲ୍ ନାଁ ହେଉଛି ଅନିତାସ୍ ଗୁଡ଼୍ ଲାଇଫ୍। ଏହି ଚ୍ୟାନେଲ୍ରେ ମୋର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଜଣେ ହାଉସ୍ ୱାଇଫ୍ ଆଉ ମୋର ଗୋଟେ ଛୋଟ ପିଲାଟେ ଅଛି, ତାକୁ 14 ମାସ। ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସକାଳୁ ସକାଳର କାମ ସାରିକି ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଏବେ ଯିବା ଆମେ ଠାକୁରଙ୍କୁ ପୂଜା କରିବା। ଠାକୁର ପୂଜା କରିଦେଲି। ଠାକୁର ପୂଜା କରିସାରିଲା ପରେ ଯାଇକି ମୋ ପୁଅକୁ ଖୁଆଇବି। ଠାକୁର ପୂଜା ଜଲ୍ଦି ଜଲ୍ଦି ଟିକେ କରିଦେଲି। ତାପରେ ପୁଅର ପାଣି ଗରମ କରିବାର ଥିଲା, ଆସିକି ପାଣି ଗରମ କରିଦେଲି ପୁଅର। ତାପରେ ପୁଅ ଉଠି ପଡ଼ିଲା। ତାକୁ ଟିକେ ଟାଇମ୍ ଦେବାକୁ ପଡ଼େ। ଉଠି ପଡ଼ିଲା ପରେ, ସେ ଉଠି ପଡ଼ିଲା ପରେ ତାକୁ ଟିକେ ଟାଇମ୍ ନଦେଲେ ସେ କାନ୍ଦିବ। ତାପରେ ଆମେ ଗଲୁ ଆମ ଘର ପାଖରେ ଥିବା ଏକ ମନ୍ଦିରକୁ, ମାଆଙ୍କ ମନ୍ଦିର, ମା ନାରାୟଣ ଚଣ୍ଡୀଙ୍କ ମନ୍ଦିର ସେଇଟା। ଆଉ ସେଠି ଠାକୁରାଣୀ ପୂଜା ପାଉଥିଲେ। ବର୍ତ୍ତମାନ ପୂଜା ଆରମ୍ଭ ହେଉଥିଲା। ଆଉ ପୁଅକୁ ଭୋକ ଲାଗିଥିଲା ଯେହେତୁ, ଆମେ ତାକୁ ଟିକେ କଦଳୀ ଖୁଆଇଦେଲୁ। ଆଉ ସେଠି ଗୋଟେ ଉଇ ହୁଙ୍କାରେ ମାଆଙ୍କ ମୁଖା ଲଗାଯାଇଛି, ମାଆଙ୍କର ପୂଜା ହେଉଛି। ଆଉ ପୁଅ ଏଠି କହୁଛି, "ମୋତେ ଛାଡ଼ିଦିଅ, ମୁଁ ଖାଲି ଖେଳିବି।" ଆମେ ତାକୁ ଜବରଦସ୍ତି ଧରିଲା ବେଳକୁ ସେ ଟୋଟାଲି ରହୁନି ଆମ ପାଖରେ। ତାକୁ ଆମେ ଛାଡ଼ିଦେଲୁ। ସେ ତାର ଛାଡ଼ିଦେଲା ପରେ ସେ ତାର ଆପେ ଆପେ ଖେଳୁଛି। ଏକୁ ଧରି ପକା, ତାକୁ ଧରି ପକା, ଏମିତି ତାର ହେଉଛି। ଆଉ ଆମର ଭଲ ଭାବେ ଠାକୁରଙ୍କ ଦର୍ଶନ ହେଇଗଲା। ଠାକୁରଙ୍କ ପାଇଁ ଭୋଗ ନେଇଥିଲୁ, ଭୋଗ ବି ଭୋଗ ହେଇସାରିଥିଲା। ତାପରେ ଇଏ ପୁଅକୁ ଖୁଆଉଥିଲେ ବୋଲି ଗଲେ ହାତ ଧୋଇବା ପାଇଁ। ହାତ ଧୋଇକି ଆସିଲେ ଆମେ ଯିବୁ ସେ ପାଖରେ ଥିବା ଜଗନ୍ନାଥ ମନ୍ଦିର, ସେଠିକି ଦର୍ଶନ କରିବା ପାଇଁ। ଆଉ ଟାଇମ୍ ବି ସେତେବେଳକୁ ବହୁତ ହେଇଗଲାଣି। ଆମେ ଯିବାର ବହୁତ ସମୟ ହେଇଗଲାଣି। ଆମେ ଘରକୁ ଆସିଲେ ସେ ତାଙ୍କ କାମରେ ଯିବେ, ମୋର ବି ରୋଷେଇ କରିବାର ଅଛି। ତାପରେ ଆମେ ସେ ଯେଉଁ ପାଖରେ ଥିବା ଜଗନ୍ନାଥ ମନ୍ଦିର, ସେଠିକି ଗଲୁ। ସେଠି ମନ୍ଦିର ଭିତରେ ପୂଜା ହେଇସାରିଥିଲା। ପୂଜା ହେଇକି ଚାବି ପଡ଼ି ସାରିଥିଲା। ଆମେ ଗଲୁ, ସେଠି ଗୋଟେ କବାଟରେ ଗୋଟେ ଫାଙ୍କ ଟାଇପ୍ର କରିଛନ୍ତି, ସେଇଠି ଆମେ ଦର୍ଶନ କରିଦେଲୁ। ଦର୍ଶନ କରି ସେଠି ଧୂପ ଦୀପ ଲଗେଇଦେଲୁ। ଲଗେଇ ଦେଇକି ଆମେ ପଳେଇ ଆସିଲୁ। ତାପରେ ଆଜି ଯେହେତୁ ଘାଣ୍ଟ ଥିଲା, ଆମର ବି ଘାଣ୍ଟ ଓଉ ଖଟା ହେଇଥିଲା ଆଉ ସାହିରେ ବି ସବୁ ଦେଇଥିଲେ ଘାଣ୍ଟ, ତାକୁ ଖାଇଦେଲୁ। ତାପରେ ଆଜି 4ଟା ବେଳେ ପାଗ ପୁରା ବର୍ଷା। ବହୁତ ଦିନ ହେଲା ଏଠି ବର୍ଷା ଲାଗି ରହିଛି। ଯାହା ହଉ, ସେ ବହୁତ ଭଲ ଲାଗୁଥିଲା ପାଗଟା। ତାପରେ ରାତିରେ ମୁଁ କରିଦେଇଥିଲି ପୁରୀ ତରକାରୀ ଆଉ ମୁଁ ପଖାଳ ଖାଇଥିଲି। ପଖାଳ ଏମିତି ଟମାଟୋ ଫମାଟୋ ଟିକେ ଦଳି ଦଳିକି ଖାଇଥିଲି। ତାପରେ ରାତିରେ ଦେଖନ୍ତୁ, ଇଏ କ'ଣ ହେଉଛି। ପୁଅ ସହିତ ଟିକେ ଖେଳି ପାରିନଥିଲୁ, ତାହେଲେ ପୁଅ ସହିତ ବାବା, ଟିକେ ଖେଳିଲୁ। ତମେ ଆଉ କ'ଣ ମୁଁ ହଉଛ? ନୂଆ ନୂଆ ଭିଡ଼ିଓ କରୁଛି ଯେହେତୁ, ମୁଁ କେମିତି ଭିଡ଼ିଓ କରନ୍ତି, କେମିତି କ୍ୟାମେରା ମୁଁ ଧରନ୍ତି, ଯାଉଛି ଧନ, ଏଡ଼ିଟ୍ ଟାଟା। କେମିତି, ସବୁ କିଛି ଜାଣିନି। ଆପଣମାନେ ଦେଖନ୍ତୁ ପ୍ଲିଜ୍।